ନମସ୍କାର। ଏବେ ତ ଜଗନ୍ନାଥଙ୍କ ଦେହ ଭଲ ନାହିଁ। ଚାଲନ୍ତୁ, ତାଙ୍କ ଭୋଗ ପାଇଁ ଗୋଟେ କେକ୍ ବନେଇବା। କରେଇରେ ତେଲ ନେବା। ତେଲ ତାତିଗଲେ ଚିନାବାଦାମ, କାଜୁ ବାଦାମ ପକାଇ ଭାଜିକି ତାକୁ କାଢ଼ିଦେବା। ସେଇ କରେଇରେ ଗିନାଏ ସୁଜି ନେବା। ସୁଜିକି ଟିକେ କଲର୍ ବଦଳିବା ଯାଏଁ ଭାଜିବା। ଯେମିତି ବଦଳିଯିବ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭାଜିବା। ସେଥିରେ ଆପଣ ପସନ୍ଦ ଅନୁସାରେ ଚିନି ପକାଇଦେବେ। ଚିନି ମେଲ୍ଟ ହେବା ଯାଏଁକେ ଭାଜିବା। ଚିନି ଯେମିତି ଟିକେ ମେଲ୍ଟ ହେଇଯିବ, ଭଜା ହେଇଥିବା ବାଦାମକୁ ଚୁନା କରିକି ପକାଇବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଯେମିତି ସୁଜି ନାଲି ହେଇଯିବ, କ୍ଷୀର ଦେଇଦେବା। କ୍ଷୀର ମରିବା ଯାଏଁକେ ବା ସୁଜି ସିଝିବା ଯାଏଁକେ ତାକୁ ଭଲ ଭାବରେ ଗୋଳେଇବା। ଯେମିତି ସୁଜି ବହଳିଆ ହେଇଯିବ, ଗ୍ୟାସ୍ ବନ୍ଦ କରି ଯେକୌଣସି ବାଉଲରେ ତେଲ ମାରି ସବୁ ଅଜାଡ଼ିକିନି ତାକୁ ଭଲ ଭାବରେ ଚାପିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଗୋଟେ ପ୍ଲେଟ୍କୁ ନଉଟେଇ ଦେବା। ତାକୁ ପ୍ଲେଟ୍ କାଢ଼ି ତା ଉପରେ ଟିକେ କାଜୁ ବାଦାମ ଛିଞ୍ଚିକି ପକାଇଦେବା। ତାକୁ କାଟିକି ଭୋଗ ଲଗାନ୍ତୁ କି ସେମିତି ଭୋଗ ଲଗାନ୍ତୁ। ଭୋଗକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ଭୋଗଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।